ଚିହ୍ନିଥିଲୁ ତାଙ୍କୁ ତାଙ୍କୁ ଚିହ୍ନିଛ କିଏ ସିଏ କିଏ ସିଏ ନନ୍ଦୁ ବାବା ଧନ ଚିହ୍ନିଛ ତାଙ୍କୁ ଚିହ୍ନିଛ ଚିହ୍ନିଛ କିଏ ସିଏ ତାଙ୍କ ସାଙ୍ଗରେ ଯିବ ମୁଁ କଣ କରିବି ମୁହଁ ଦେଖି ସେ ଭାବିଦବ ଇଏ ନନ୍ଦୁ ବାବା ଇଏ ନନ୍ଦୁ ବାବା ଇଏ ନନ୍ଦୁ ବାବା ନୁହଁ ଇଏ ଚନ୍ଦୁ ବାବା ନନ୍ଦୁ ବାବା ନୁହଁ ଇଏ ଇଏ ଗୁନୁ ଭଳିଆ ଜାଣିପାରୁନି ଇଏ କିଏ କିଏ ଇଏ ଇଏ କିଏ କିଏ ଇଏ ତମେ ଚିହ୍ନିଛ ତାଙ୍କ ସାଙ୍ଗେ ଯିବ କରୁହ କରୁହ ଆଜି କୁହ।